ଟ୍ରାଫିକ୍ ନିୟମ କୋହଳ ସମୟ ସୀମା 3 ମାସ ବୃଦ୍ଧି ପାଇଥିଲେ ବି ଗାଡ଼ି ଚାଳନା ବେଳେ ଏହିସବୁ ତ୍ରୁଟି ଲାଗି ଆଦାୟ ହେବ ମୋଟା ଅଙ୍କର ଜରିମାନା। ବିଭିନ୍ନ RTO ଅଫିସରେ ଗାଡ଼ି କାଗଜପତ୍ର ଠିକ୍ କରିପାରିନଥିବା ଅଥବା ଡ୍ରାଇଭିଂ ଲାଇସେନ୍ସ ନଥିବା ବ୍ୟକ୍ତିଙ୍କ ଭିଡ଼ ଓ ଅସୁବିଧାର ସ୍ଥିତିକୁ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଟ୍ରାଫିକ୍ ନିୟମ କୋହଳ ସମୟ ସୀମା 3 ମାସକୁ ବୃଦ୍ଧି କରିଛନ୍ତି। ମାତ୍ର ଏହି କୋହଳରୁ କୌଣସି ସୁବିଧା ପାଇପାରିବେ ନାହିଁ ମଦ ପିଇ ଗାଡ଼ି ଚଳାଉଥିବା, ସିଟ୍ ବେଲ୍ଟ ଲଗାଇନଥିବା ଏବଂ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକ। ଏଥିସହ ଅଧିକ ବେଗରେ ଗାଡ଼ି ଚଳାଇ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକ ଯାଞ୍ଚ ଓ ମୋଟା ଅଙ୍କର ଜରିମାନା ଦେବାକୁ ବର୍ତ୍ତି ପାରିବେ ନାହିଁ। ଏହି ଶ୍ରେଣୀୟ ଚାଳକଙ୍କୁ ଆଇନ ନୂଆ ମୋଟରଯାନ ଆଇନ ଅନୁସାରେ ଦଣ୍ଡ କରିବା ଗଣିବାକୁ ହେବ। ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ଚାଳନା, 2 ଚକିଆ ଯାନରେ 3 ଜଣ ବସାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିବା, ଓଭରଲୋଡ଼ିଂ, ଟ୍ରାଫିକ୍ ନିୟମ ନ ମାନି ରେଡ୍ ଲାଇଟ୍ ସିଗ୍ନାଲ ଅତିକ୍ରମ କରିବା ସମୟରେ ଯଦି କୌଣସି ଗାଡ଼ି ଚାଳକ ଧରା ପଡ଼ନ୍ତି ତେବେ ସେମାନଙ୍କ ଠାରୁ ପୂର୍ବ ଭଳି କଡ଼ା ଜରିମାନା ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଗାଡ଼ି ଚାଳକଙ୍କ ପାଇଁ ଟ୍ରାଫିକ୍ ନିୟମ କୋହଳ ସମୟ ସୀମା 3 ମାସ ବୃଦ୍ଧି କରିବା ପରେ ଯେଉଁ ଗାଡ଼ି ଚାଳକମାନେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି ସେମାନଙ୍କୁ ଆଶ୍ୱସ୍ତି ଦେଇଛି। ଏଥିସହିତ କାଗଜପତ୍ର ଓ ଲାଇସେନ୍ସ ପ୍ରସ୍ତୁତି ପାଇଁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳୁଥିବା କୁହାଯାଇଛି। ମାତ୍ର ଏହି କୋହଳ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସୁରକ୍ଷା ଦେଇପାରିବ ନାହିଁ।